ଜୟ ଜଗନ୍ନାଥ। ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର ଦୀର୍ଘ 46 ବର୍ଷ ପରେ ଖୋଲାଯାଇଛି। ଏହି ରତ୍ନ ଭଣ୍ଡାରର ଗୃହ ଖୋଲିବାକୁ 2018 ମସିହାରେ ପ୍ରୟାସ କରାଯାଇଥିଲା, କିନ୍ତୁ କୌଣସି କାରଣରୁ ତାହା ବନ୍ଦ ହୋଇଥିଲା। ଶେଷଥର ପାଇଁ 1978 ମସିହାରେ ଏହି ରତ୍ନ ଭଣ୍ଡାର ଖୋଲାଯାଇଥିଲା। ବିଶ୍ୱାସ କରାଯାଏ କି ରାଜା ଯୁଦ୍ଧରେ ବିଜୟ ଲାଭ କରିବା ପରେ ଆଣୁଥିବା ଅଳଙ୍କାରକୁ ଏହି ଭଣ୍ଡାରରେ ରଖାଯାଇଛି। ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଶ୍ରୀମନ୍ଦିରର ଭଣ୍ଡାର ଗୃହରେ ସେବେଠାରୁ ଏହି ସ୍ୱର୍ଣ୍ଣ ଅଳଙ୍କାର ସବୁକୁ ସାଇତି ରଖାଯାଇଛି। ତେବେ ଶ୍ରୀମନ୍ଦିରରେ ଦୁଇଟି ରତ୍ନଭଣ୍ଡାର ରହିଛି, ଗୋଟିଏ ବାହାର ରତ୍ନଭଣ୍ଡାର ଓ ଅନ୍ୟଟି ଭିତର ରତ୍ନଭଣ୍ଡାର। ଗତ 7 ତାରିଖରେ ବଡ଼ଠାକୁର ବଳଭଦ୍ର ଦେବୀ ସୁଭଦ୍ରାଙ୍କୁ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଯାତ୍ରାରେ ବାହାରିଥିଲେ। ସୋମବାର ଜୁଲାଇ 15 ତାରିଖରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ଏଠାରେ କହି ରଖୁ କି ରତ୍ନଭଣ୍ଡାର ଖୋଲିବା ସମୟରେ ମୋଟ 11 ଜଣ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ଏମାନଙ୍କ ମଧ୍ୟରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକ ଓ ଗଜପତି ମହାରାଜାଙ୍କ ପ୍ରତିନିଧି ସାମିଲ ରହିଥିଲେ। ତେବେ ଦୀର୍ଘ 46 ବର୍ଷ ପରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ରବିବାର ଦିନ ଖୋଲି ଦିଆଯାଇଛି। ପ୍ରଥମେ ବାହାର ରତ୍ନ ଭଣ୍ଡାରକୁ ଖୋଲାଯାଇଥିଲା। ସେଥିରେ ଥିବା ରତ୍ନ ଅଳଙ୍କାର ସବୁକୁ ମନ୍ଦିରରେ ପ୍ରସ୍ତୁତ କରାଯାଇଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ଏହାପରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଭିତର ରତ୍ନ ଭଣ୍ଡାରର ତାଲା ଚାବି ଦ୍ୱାରା ନ ଖୋଲିବାରୁ ତାହାକୁ ଜାରି ହୋଇଥିବା ଏସ୍ଓପି ଅନୁଯାୟୀ ଭାଙ୍ଗି ଦିଆଯାଇଥିଲା। ଏହାପରେ ଯାଞ୍ଚ କମିଟିର ସଦସ୍ୟ ଭିତରକୁ ଯାଇଥିଲେ। ଭିତରେ ଆଲମାରି ଓ ସିନ୍ଦୁକକୁ ଦେଖି ପୁନର୍ବାର ଫେରି ଆସିଥିଲେ। ଫେରିବା ପରେ ନୂଆ ତାଲା ଲଗାଇ ସିଲ୍ କରିଦିଆଯାଇଛି। ଟିମ୍ କହିଛି କି ଭିତର ରତ୍ନ ଭଣ୍ଡାରରେ ସିନ୍ଦୁକ ଓ ଆଲମାରି ରହିଛି। ଏଥିରେ କ'ଣ ଅଛି ଆମେ ସଠିକ୍ ଭାବେ ଜାଣିନାହୁଁ। ଆମେ ଏନେଇ ସଠିକ୍ ସୂଚନା ପ୍ରଦାନ କରିପାରିବୁ ନାହିଁ। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ପାଢ଼ୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି କି ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ ହୋଇଛି। ଏଠାରେ କହି ରଖୁ, ଶ୍ରଦ୍ଧାଳୁଙ୍କ ପାଇଁ କିଛିଦିନ ତଳେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଥିଲା। ତେବେ ରତ୍ନଭଣ୍ଡାର ଖୋଲାଯିବା ପରେ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜୟ ଜଗନ୍ନାଥ।